ই মাপ্ৰভু প্ৰতি কথাৰে নিশ্চিতভাৱে অমৃত ৰ কথা আমি যেতিয়া শুনোৱা যেতিয়া কওঁ বা কেমু বহুত অধিক পবিত্ৰময় অনুভৱ হু পূৰা পৰিৱেশ জগন্নাথময় অনুভৱ হে দর্শক বন্ধু আপনার মনে থাকুন দুইটি রথর বিশেষত্ব দেখি কিছু সময় পূর্ব নন্দিঘোষ এবং তাড়্বজ এবার জাঁবা দেবী সুভদ্রাঙ্কর দর্পদলন রথর বিশেষত্ব কম রয়েছে বর্তমানে আপনার দেখিপাও দেবী সুভদ্রা এ যে রথ ভরচুয়াল মাধ্যমে আমি আপনার দেখাওছি কলার কম্বিনেসন রয়েছে রেড এবং ব্লাক ଏବଂ ଦୈର୍ଘ୍ୟ ପ୍ରସ୍ଥ ଏହାର ଏକତିରିଶ ଫୁଟ ଛଅ ଇଞ୍ଚ ରହିଛି ସେହିଭଳି ଭାବରେ ପ୍ରସ୍ଥ ମଧ୍ୟ ଏକତିରିଶ ଫୁଟ ଛଅ ଇଞ୍ଚ ରହିଛି ଯାହା ଦର୍ପଦଳନ ରଥର ଦୈର୍ଘ୍ୟ ଏବଂ ପ୍ରସ୍ଥ ଆପଣ ଦେଖୁଛନ୍ତି ସେହିଭଳି ଭାବରେ ଚକ ସଂଖ୍ୟା ହେଉଛି ବାର ନନ୍ଦିଘୋଷ ରଥର ଚକ ସଂଖ୍ୟା ଥିଲା ଷୋହଳ ତାଳଧ୍ୱଜର ଥିଲା ଚଉଦ ଏବଂ ଦର୍ପଦଳନ ରଥର ଚକ ସଂଖ୍ୟା ହେଉଛି ବାର ସେହିଭଳି ଭାବରେ ଯେତେବେଳେ ଘୋଡ଼ାର ରଙ୍ଗ କଥା କୁହାଯାଉଥିଲା ନନ୍ଦିଘୋଷର ଥିଲା ଶ୍ଵେତ ଘୋଡ଼ା ବା ଧଳା ଘୋଡ଼ା ତାଳଧ୍ୱଜରେ କଳା ଘୋଡ଼ା ଏବଂ ଇଏ ଯେଉଁ ଘୋଡ଼ା ଅଛି ଆର ରଙ୍ଗ ହେଉଛି ବାଦାମୀ କଲରର ଘୋଡ଼ା ବୋଲି ଆପଣ କହିପାରିବେ ଚାରି ଘୋଡ଼ାର ମଧ୍ୟ ସମାନ ଭାବରେ ନାମକରଣ କରାଯାଇଛି ପ୍ରଥମ ଘୋଡ଼ାର ନାଁ ହେଉଛି ରୋଚିକା ଏବଂ ପ୍ରତିଟି କ୍ଷେତ୍ରରେ ଘୋଡ଼ାର ନାମକରଣ କରାଯାଇଛି ଦ୍ୱିତୀୟ ଘୋଡ଼ାର ନାଁ ହେଉଛି ମୋଚିକା ସେହିଭଳି ଭାବରେ ତୃତୀୟ ଘୋଡ଼ାର ନାଁ ହେଉଛି ଜିତା ଏବଂ ଚତୁର୍ଥର ହେଉଛି ଅପରାଜିତା ପୁଣି ଥରେ କହି ରଖୁଛି ରୋଚିକା ମୋଚିକା ଜିତା ଏବଂ ଅପରାଜିତା ଇଏ ହେଉଛି ଦର୍ପଦଳନ ରଥରେ ଦେବୀଙ୍କ ରଥରେ ଲାଗିଥିବା ଚାରି ଘୋଡ଼ାର ନାମକରଣ ସେହିଭଳି ଚକ ସଂଖ୍ୟା ଆପଣ ଦେଖିଲେ ଏବଂ ରଥର ରଙ୍ଗ କ'ଣ ରହିଥାଏ ତାହା ମଧ୍ୟ ଆମେ ଆପଣଙ୍କୁ ଦେଖିଲୁ